ମୟୂରଭଞ୍ଜର ଅନ୍ଧାରୀମୂଳକ ଉଦିଆବସା ଗାଁ ଆଜି ବି ଗାଁ ଲୋକଙ୍କ ନୀତିଦିନିଆ ରାସ୍ତା ହେଉଛି ବିଲହିଡ଼। ବର୍ଷାଦିନେ ନାଳ ଫୁଲି ଉଠିଲେ କଥା ସରିଲା, ଯାତାୟତ ପାଇଁ କାଦୁଅ ପଚପଚ ରାସ୍ତା ହିଁ ଭରସା। ଆଦିବାସୀ ଅଧ୍ୟୁଷିତ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତରେ ରହିଛି ଏହି ଅବହେଳିତ ଗାଁ। ବଡ଼ ପାହାଡ଼ ଘେରା ଉଦିଆବସା ଗାଁରେ ପକ୍କା ସଡ଼କ ନଥିବା ଯୋଗୁଁ ଆସିପାରି ନାହିଁ ଆମ୍ବୁଲାନ୍ସ। ଗାଁରେ ଏବେ ସୁଦ୍ଧା ବିଜୁଳି ବି ପହଞ୍ଚି ପାରିନାହିଁ। ରାସ୍ତାଘାଟ ନାହିଁ, ଆଲୁଅ ପୋଲ ନାହିଁ, ପିଇବା ପାଣି ଏଠି ରହିଛି ସୁବିଧା ରହୁଛି ଏଇ ନାହିଁ ପ୍ରାୟ ଅସୁବିଧା ରହୁଛି। ଅସୁବିଧା ବୋଲିକରି ଆମେ ଏମିତି ଜଙ୍ଗଲରେ ପାଣି ଅଛି ସେଇଟା ବୋଇ କରି ଆଣୁଛୁ ଆଉ, ଦେହ ଖରାପ ହେଲେ କିଛି ଆସିତେ ନାହିଁ, ଏମିତି ବୋଇ କରି ନେଉନ। ଏ ବାବଦରେ କହିଥିଲ ତୁମେ ବିଡ଼ିଓକୁ? ଆଜ୍ଞା କହୁଥିଲି ସମସ୍ତେ। ଆମର ଏଇଠି ସମସ୍ୟାଟା ହେଲା ଆଜ୍ଞା, ରାସ୍ତା ନାହିଁ, କରେଣ୍ଟ ନାହିଁ, ପିଇବା ପାଣି ବି ନାହିଁ ଆଜ୍ଞା। ତ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଆଉ ଆମ୍ବୁଲାନ୍ସ ମଧ୍ୟ 108 ଆସିବାର ଅସୁବିଧା ହେଉଛି। ଆଉ ସରକାର ତ ଆମ ପାଇଁ କହୁଛନ୍ତି ଆଜ୍ଞା, ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମର ଏଠି ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। ସେମାନେ କହିଲେ ଆପଣଙ୍କର କର ଏରିଆ ଆପଣଙ୍କର ଦିଆ ହେବ ନାହିଁ, ସେମିତି କହିକି ଆମକୁ ଅଟକେଇ ଦେଇଛନ୍ତି। କାଲି ଦିଆହେବ, ପରଦିନ ଦିଆହେବ। ସରପଞ୍ଚକୁ ଯେତେବେଳେ ଆମେ ଦାବି କଲୁ ସେତେବେଳେ କହିଲେ ସରପଞ୍ଚ କହୁଛି ହଁ ରାସ୍ତା କରାହେବ ଆଜ୍ଞା, ଆପଣ ପିଚୁ ରାସ୍ତା କରାହେବ, ମୁଁ କରିଦେବି। ସେଇଭଳିଆ କହିକି ଯଦି ନ ଦେବେ ତାହେଲେ ଆମେ ସେକେଣ୍ଡ ଇଲେକ୍ସନ୍ ବେଳକୁ ଇଲେକ୍ସନ୍ରେ ଭୋଟ୍ ଦେବୁ ନାହିଁ। ଦୀର୍ଘ 30 ବର୍ଷ ଧରି ଗାଁରେ ପ୍ରାୟ 40 ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ସେମାନଙ୍କ ପାଇଁ ସଡ଼କ, ପାନୀୟ ଜଳ, ବିଜୁଳି ଓ ଯୋଗାଯୋଗ ସାତ ସପନ ପାଲଟିଛି। ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଏଯାଏଁ କିଛି କାର୍ଯ୍ୟକାରୀ ହୋଇପାରିନାହିଁ। ଆସନ୍ତା ନିର୍ବାଚନରେ ଭୋଟ୍ ବର୍ଜନ କରିବାକୁ ଧମକ ଦେଇଛନ୍ତି ଅଞ୍ଚଳବାସୀ। ଏଠି ରାସ୍ତା ବି ଭଲ ନାହିଁ, ଆଉ ଖାଦୁ ହୋଇଯାଉଛି ବର୍ଷା ହେଲେ, ଏମିତିକି ଯିବା ଆସିବା ବି ବହୁତ କଷ୍ଟ ହୋଇଯାଉଛି। ଆମର ଏଠି ଜ୍ୱର ହେଲେ ବି ଗାଡ଼ି ପାଡ଼ି ଆମ୍ବୁଲାନ୍ସ କିଛି ଆସିପାରୁନି, କରେଣ୍ଟ ଫରେଣ୍ଟ ବି ନାହିଁ। ସମସ୍ତଙ୍କୁ ଜଣାଇଥିଲୁ, ମେମ୍ବର, ସରପଞ୍ଚ, କଲେକ୍ଟର, ଅବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଜଣାଇଥିଲୁ, ହେଲେ କିଛି ବି ହେଉନି। ପିଇବା ନଳକୂପ ପାଣି ବି ନାହିଁ, ତ ବିଜୁଳି ଆମର ଆଲୁଅ ନାହିଁ, ତାର ଅନ୍ଧାର ଆମେ ରହିଛୁ ଦୀର୍ଘ ଭାରତ ସ୍ୱାଧୀନ 75 ବର୍ଷ ହେଲାଣି ପ୍ରାୟ। ଏବେ ସୁଦ୍ଧା ଆମର କିଛି ସରକାର ବି ଦେଖୁନାହାନ୍ତି କି, ଆଉ କୌଣସି ଆମର କଲେକ୍ଟର ବି ଦେଖୁନାହାନ୍ତି। ଆସନ୍ତା ଇଲେକ୍ସନ୍ ଆମେ ଯେହେତୁ ପହଞ୍ଚି ଆସିଲାଣି, କାହାରିକୁ ଆମେ ଭୋଟ୍ ଦେମୁ ନାହିଁ। ସରକାରଙ୍କ ବିକାଶଠାରୁ ବହୁ ଦୂରରେ ଉଦିଆବସା ଗାଁ ଲୋକେ। ବାରମ୍ବାର ଲୋକଙ୍କ ଦାବି ସତ୍ତ୍ୱେ ପହଞ୍ଚି ପାରିନି ସରକାରୀ ସହାୟତା। କେବେ ଗ୍ରାମବାସୀଙ୍କ ପାଖରେ ଭଲ ରାସ୍ତା, ପିଇବା ପାଣି ଏବଂ ବିଜୁଳି ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।